ডল কু খুয়াই দেবু হ্যাঁ তু বি খাইবু তু খা কেন খা ডলটা কিন্তু খাইয়া দরকার না ডল কু শুয়াই দেবু খুয়াই দেবু ও সে তো বেবিটা ঈশা তো বেবি খাই তো বেবি খাই এইটা এটা তো বেবিটা এমনি করছু ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ ମୋ ଚ୍ୟାନେଲ ଦ ପ୍ରାଇଡ଼ ଅଫ୍ ଓଡ଼ିଶାରେ ଆପଣ ସମସ୍ତଙ୍କୁ ୱେଲକମ୍ କରୁଛି ମୁଁ ସୋଫି ଫ୍ରେଣ୍ଡସ୍ ଆଜି ଆପଣଙ୍କୁ ମାନଙ୍କୁ ଗୋଟେ ଦିୱାଲୀ ପଟଲକ୍ ପାର୍ଟିରେ ନେଇଯାଉଛି ପଟଲକ୍ ମାନେ ବେସିକାଲି ଯୋଉଠି ସମସ୍ତେ ଖାଇବା ବନେଇକରି ନିଜ ନିଜର ଘରୁ ଖାଇବା ବନେଇକରି ଆଣିଥାନ୍ତି ଆଉ ତାକୁ ମିଶିକିନା ଗୋଟେ ଜାଗାରେ ଖାଉ ଆଉ ଏନ୍ଜୟ କରୁ ତାକୁ ପଟଲକ୍ କହନ୍ତି ତ କାଫି ବେସିକାଲି ଏଇଟା ହେଉଛି ସେୟାର ଦ ପଟ୍ ମାନେ ଯୋଉଠି ମାନେ ଖାଦ୍ୟ ସବୁ ସେୟାର ହୁଏ ତ ତାକୁ ସେୟାର କରନ୍ତି ଏଇଟା ବେସିକାଲି ଆମେରିକାନ କଲଚର ତ ସେଇ ତାଙ୍କରି ଷ୍ଟାଇଲ ଏଇଟା ହୁଏ ଆମେରିକାଠୁ ମାନେ ଆମେରିକାରୁ ଏଇଟା ଚାରିଆଡ଼େ ମାନେ ସ୍ପ୍ରେଡ୍ ଆଉଟ୍ ହେଇଛି ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହଉଛି ମୁଁ ଆଜି ଓଡ଼ିଆର ଡାଲମାଟା ଟିକେ ମାନେ ଫେମସ୍ କରିବାକୁ ବାହାରେ ମୁଁ ଓଡ଼ିଆର ଡାଲମା ବନେଇକି ନେଇଛି ଆଉ ସମସ୍ତେ ବି ବହୁତ ଜିନିଷ ସବୁ ନେଇକରି ଆସିଛନ୍ତି ଚାଲ ଚାଲନ୍ତୁ ଦେଖିବା ସେଠି କ'ଣ ହଉଛି କ'ଣ ନାହିଁ ଆଉ ଆପଣମାନଙ୍କୁ ମୋର ନନ୍ ଓଡ଼ିଆ ଫ୍ରେଣ୍ଡସ୍ ମାନଙ୍କ ସହିତ ଦେଖାଉଛି ଏଇଟା ଆମ ଘର ପାଖରେ ହେଉଛି ଗୋଟେ ପାର୍କ ଅଛି ଘର ପାଖରେ ଛୋଟ ଛୁଆଙ୍କର ତ ସେଇଠି ହଉଛି ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ହଉଛି ସମସ୍ତେ ଦେଶୀ ଡ୍ରେସ୍ ପିନ୍ଧିକି ପୁରା ସଜବାଜ ହେଇକି ଆସିଛନ୍ତି ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ତ ବହୁତ ଭଲ ଲାଗିବ ଦେଖିକିନା ଯେ ଓଡ଼ିଆ ନନ୍ ଓଡ଼ିଆ ସବୁ ମିଶିକିନା କେମିତି ଗୋଟେ ପରିବାର ଭଳିଆ ଆପାର୍ଟମେଣ୍ଟରେ ଆମେ ରହୁ ଆପଣମାନଙ୍କୁ ତ ଦେଖେଇଥିଲି ଆମେମାନେ କେମିତି ବ୍ୟାଡ଼ମିଣ୍ଟନ ଖେଳୁ ସାଙ୍ଗମାନେ ପୁଣି ସନ୍ଧ୍ୟାରେ ୱାକ୍ ପାଇଁ ଯାଉ ପୁଣି ମାନେ ପାର୍କରେ ଖେଳୁ ସବୁ ବହୁତ ମସ୍ତି ହୁଏ ଆମର ପୁରା ଏଠି ଆପାର୍ଟମେଣ୍ଟରେ ମାନେ ମାନେ ନନ୍ ଓଡ଼ିଆ ହେଲେ ବି ସେମାନେ ବହୁତ ଘର ଭଳିଆ ମସ୍ତ ମିଶିଯାଇଛନ୍ତି ତ ବହୁତ ହି କ୍ଲୋଜ୍ ଫ୍ରେଣ୍ଡସ୍ ଆମେ ମିଶିକିରି ୟୋଗା କରୁ ବ୍ୟାଡ଼ମିଣ୍ଟନ ଖେଳୁ ୱାକ୍ରେ ଯାଉ ବହୁତ ମସ୍ତି କରୁଛୁ ଆମେ ଦେଖିବା ଆଉ ଡେରି ନ କରିକିରି ଫ୍ରେଣ୍ଡ ସେଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଖାଇବା ଅଛି ଖୋଲା ହେଇନି ପୁଣି ଖୋଲା ହେଇସାରିଲା ପରେ ପୁଣି ଦେଖଉଛି ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ଟିକେ ଦେଖି ଦେଇଥାନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ ଏପଟେ ଆଉ ଗୋଟେ ସେକ୍ସନରେ କେମିତି ଖାଇବା ଜିନିଷ ସବୁ ଅଛି ସେପଟ ସେକ୍ସନରେ ପ୍ଲସ୍ ସେପଟ ସେକ୍ସନରେ ବହୁତ ସୁନ୍ଦର ହେଇଛି ରାଇଟ୍ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ଜାଗା ଖାଇବା ପୋଙ୍ଗଲ ରାଇସ୍ ଖିଚଡ଼ି କର୍ଡ ରାଇସ୍ ପନିର ତରକାରୀ ପୋହା ଦହିବଡ଼ା ପାୟସମ ରସଗୁଲା ଗୁଲାବଜାମୁନ ଏତେ ସବୁ ଖାଇବା ହେଇଛି ମୋତେ ତ ଲାଳ ଗଡ଼ିଲାଣି ତେଣୁକରି ମୁଁ ଚାଲିଲି ଖାଇବାକୁ ଆପଣମାନେ ବି ଟିକେ ଟିକେ ଖାଇ ଦିଅନ୍ତୁ ମୋ ଝିଅ ଏଠି ଖାଉଛି ମୋର ଗୋଟେ ବହୁତ ସ୍ୱିଟ୍ ଫ୍ରେଣ୍ଡ ୱାନ୍ ଅଫ୍ ମାଇ ସ୍ୱିଟ୍ ଫ୍ରେଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଦିସ୍ ଫ୍ରେଣ୍ଡ ଶି ଇଜ୍ ସୋ ସ୍ୱିଟ୍ ଲଭଲି ଆଣ୍ଡ ବ୍ୟୁଟିଫୁଲ ଟୁ ଆର୍ ଓ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ଆଣ୍ଡ ୟୁ ଟୁ ୱେଲକମ୍ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଏବେ ଆମେ ଅନ୍ତାକ୍ଷରୀ କରିବୁ କେତେ ଫ୍ରେଣ୍ଡସ୍ ଅଛନ୍ତି ଦିନ ତିନିଟା ହେଇଗଲାଣି ପାଞ୍ଚଟା ଯାଏ ମସ୍ତି କରିବୁ ତାପରେ ପୁଣି ସ୍ୱାମୀ ଆସି ପୁରା ଘରକୁ ପଳେଇ ଆସିବୁ ମଜା କରୁଥିଲି ସ୍ୱାମୀ ଆସିଲେ ବି କିଛି ନାହିଁ ସ୍ୱାମୀ ମାନେ ଆସିଲେ ଟିକେ ରେଷ୍ଟ ନେବେ ନା ସେମାନେ ଟିକେ ଘରେ ତାଙ୍କର ଟିକେ ଖାତିରଦାର କରିବାକୁ ପଡିବ ଆଉ ପୁରା ଦିନ ତ ମସ୍ତି କରିପାରିବୁନି ନା ସେଥିଲାଗି ସେମିତି କିଛି ନାହିଁ ଛୁଆ ବି ଟାୟାର୍ଡ ହେଇଯିବ ଆପଣମାନଙ୍କ ମସ୍ତି ପାଇଁ ଏମିତି କହୁଥିଲି ମୋ ସ୍ୱାମୀ ତ ବହୁତ ଏନ୍ଜୟ କରନ୍ତି ମୁଁ ଯେତେବେଳେ ପଟଲକ୍ ଏସବୁ ଯାଏ ସେ ଖୁସି ହୁଅନ୍ତି ଆକ୍ଚୁଆଲି ଆଉ ଏଇଠି ଦେଖନ୍ତୁ କେମ୍ ତଳେ ସବୁ ଆଉ ଗୋଟେ ମୋର ବେଙ୍ଗଲୀ ସାଙ୍ଗ ପ୍ରିୟଙ୍କା ନାମ କରିକିରି ଆଉ ଆମେ ଆକ୍ଚୁଆଲି ଗୋଟେ ହିନ୍ଦୀ ଆମର ଅନ୍ତାକ୍ଷରୀ ଷ୍ଟାର୍ଟ ହେଇଗଲାଣି ଆମେ ସବୁ ହିନ୍ଦୀ ଗ୍ରୁପରେ ଅଛୁ ଆଉ ତାମିଲ ତେଲୁଗୁର ଗୋଟେ ଗ୍ରୁପ ଆଉ ବାକି ଆମେ ସବୁ ନର୍ଥ ଇଣ୍ଡିଆନ୍ସ ଗୋଟେ ହିନ୍ଦୀ ଗ୍ରୁପ ସୁହାସିନୀ ୟୁ ସାଇଙ୍ଗ ଦ୍ୟାଟ୍ ରାଇଟ୍ ନା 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 କରତେ ପ୍ୟାର ତୁମି ସେ ହୋ ଗୟା ୟା ୟୋ ୟୋ ଦେଖନ୍ତୁ ସାଙ୍ଗମାନେ ଆମ ଇ ସାଇଡ୍ ଶୋଇପଡ଼ିଛି ଏତେ ପାଟିତୁଣ୍ଡ ରେ ବି ସମ୍ ସିରିୟସ୍ ଫନ୍ ଇଜ୍ ଗୋଇଙ୍ଗ ଛୋଟ ଛୁଆ କେମିତି ଶୋଇଛନ୍ତି ଦେଖିଲେ ଧାଡି ଧାଡି କରିକି ନା ଏତେ ମସ୍ତି ଚାଲିଛି ତଥାପି
दस ग्यारह बारह फ्रेंड्स आप देखी पार्थे अबिका आम दिवाली केक कटिबु फ्रेंड्स एरा दिवाली पटलो सुले हम केक कटिबु चलन देखिया आई सॉरी मु ना वीडियो ऑन कर दे जे भाभी छी बट वीडियो चले ही नथली तो केक कटिया सॉरी गला तो फ्रेंड्स आज कर वीडियो टी जदी आपन को भल लाग छी तो लाइक शेयर सब्सक्राइब करे को जमा भी भूलिबेनी आ सब्सक्राइब साइड रे जो बेल आइकन अछि सेते ऑल प्रेस कर देबे तबे मु रहली नमस्कार जय जगन्नाथ काली पुनी आउतरे देखा करछी आपन मानकस्त टिल देन टेक केयर बाय बाय।